हे गाइस जय श्रीराम आसी गली आसी गली मुझे ना फ्रेश ब्लॉग रे ताप बुर टिके हम संस्था चालू कर चलो चालू चालू संस्था चालू संस्था चालू है भाई चाली बटी जय श्रीराम तो आज जो वीडियो देखा चाहते से वीडियोटा को फास्ट लास्ट देखिए पूरा किसी भी स्किप कर तार 2 सेकंड भी वीडियो अच्छे शांति देख फुलटा जय श्री ঠিক আছে করে এই ভিডিওটা খুঁজিব তুমি আস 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 ସାନି ମାମୁଁ କୁଆଡ଼େ ଗଲା? କେତେ ସମୟ ହେଲା? ଏବେ କୁଆଡ଼େ ଗଲା ସେ? ପିଙ୍କୁ କୁଆଡ଼େ ଯାଉଛୁ? ଚଉଦ ବର୍ଷ କାছে ଏଣେ ତ ମୁଁ ରହିବିନି ପରେ ମୁଁ ଯାଉଛି ମୁଁ ରହିବିନି ଆଣ୍ଟି ଆସ ରହ ଆରେ ରହ 14 ବର୍ଷ ହେଲା ଚେନ୍ ଦେଇନ ଆଉ କାଲି ଭିତରେ ଚେନ୍ ଦିଅ ନହେଲେ ତମ ସାଙ୍ଗ କଥା ହେବିନି ମୁଁ ଘର ଛାନା ଯିବି ପୁରା 10 ବର୍ଷ ହେଲା ଚେନ୍ ଦେଇନ ମୋ ସାଙ୍ଗମାନେ ସବୁ ଚେନ୍ ପିନ୍ଧୁଛି ଆଉ 10 ବର୍ଷର ଏଟା ମୁଟା ଚେନ୍ ଦେବ ଆଉ 10 ବର୍ଷ ହେଲା ଚେନ୍ ଦେଇନ ମୋ ସାଙ୍ଗମାନେ ସବୁ ଚେନ୍ ପିନ୍ଧୁଛି କାଲି ଭିତରେ ମୋତେ ଚେନ୍ ଦିଅ ନହେଲେ ତମ ସାଙ୍ଗ ଘର ଛାନା ଯିବି ତମ ସାଙ୍ଗେ କଥା ତମେ ଷ୍ଟାର୍ଟ 14 10 ବର୍ଷ ହେଲା ଚେନ୍ ଦେଇନ କାଲି ଭିତରେ ଚେନ୍ ଦିଅ ମୋ ସାଙ୍ଗ ଘରଟା 10 ବର୍ଷ କେତେ ଚେନ୍ ପିନ୍ଧୁଛି ବା ମୁଟା ମତେ କାଲି ମୁଟାଡେ ଲମ୍ବାଡେ ଦିଅ ନହେଲେ ମୁଁ ଗଛ ଚାହୁଁଛି ତମ ସାଙ୍ଗେ କଥା ହେବନି ପୁଅ ରାଗେନି ମୁଁ ତୋ ପାଇଁ ଚେନ୍ ମୋଟା ଚେନ୍ଟେ ଦେବି କିନ୍ତୁ 5ଟା ଭିତରେ ଦେବି ଆଉ କାଲି ବି ହେଇପାରିବନି ଆଜି ଭିତରେ ହିଁ ତୋତେ ଦେବି ହେଲା ରାଗିବୁନି ମୁଁ ଚାଲ ସୁନା ପୁଅଟା ରାଗେନି ମୁଁ ତୋ ପାଇଁ ଆଜି 5ଟା ସୁଦ୍ଧା ମୋଟା ଚେନ୍ ଆଣିଦେବି ଆଉ ରାଗେନି ଚାଲ ସୁନା ପୁଅଟା ମୁଁ ଚାଲ ଯିବୁ ରାଗେନି କାଲିକି ଆଜି 5ଟା ସୁଦ୍ଧା ତୋ ପାଇଁ ମୋଟା ଚେନ୍ଟେ ଆଣିଦେବି ମୋ ସୁନା ଧନ खुशी था हाँ अच्छा चेन चेन होतुल परा एई ने तो पाय आनी देची चेन देखी देखी मो चेन डाकी हिंदी आखिबु ठिया हो तापर तते चेन देखी सानी मामू कुआडे गला केते समय होला एबे कुआडे गला से पिंको कुआडे जाउछु 14 ବର୍ଷ କାছে ଏଣେ ତ ମୁଁ ରହିବିନି ପରେ ମୁଁ ଯାଉଛି ମୁଁ ରହିବିନି रह अरे रह 10 ବର୍ଷ ହେଲା ଚେନ୍ ଦିନ କାଲି ଭିତରେ ଚେନ୍ ଦିଅ ମୋ ସାଙ୍ଗ ଘରଟା 10 ବର୍ଷ କେତେ ଚେନ୍ ପିନ୍ଧୁଛି ବା ମୁଟା ମତେ କାଲି ମୁଟାଡେ ଲମ୍ବାଡେ ଦିଅ ନହେଲେ ମୁଁ ଗଛ ଚାହୁଁଛି ତମ ସାଙ୍ଗେ କଥା ହେବନି रागिनी काली आज 5टा सुद्धा तो भाई मोटा चेनटे आणि देवी मशीना धन खुशी था हाँ अच्छा 2 hours later चेन चेन होतुल परा एई ने तो पाय आनी देची चेन
ଦେଖି ଦେଖି ମୋ ଚେନଟା କିନ୍ତି ଆଖିବୁ ଠିଆ ହ ତାପରେ ତତେ ଚେନ୍ ଦେଖେଇବି। Tecnologia! Tecnologia! Tecnologia!